ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଏବଂ ପୋଟଳର ରସାର ରେସିପି ନେଇ ଆସିଛି। ମୁଁ ଭାବୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଏଇ ରେସିପିକୁ ନିଶ୍ଚିନ୍ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ସେୟାର କରିବେ। ଚାଲନ୍ତୁ, ଏ ରେସିପି କିପରି ମୁଁ ବନେଇଛି ସେଇ ବିଷୟରେ ଜାଣିନେବା। ମୁଁ ଏଠାରେ ଗୋଟିଏ ବାଉଲ୍ ନେଇଛି। ସେଠାରେ ନେଇଗଲି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ। ଏଠାରେ ମୁଁ ନେଇଯାଇଛି 1 ଚାମଚ ଜିରା ଗୁଣ୍ଡ ମଧ୍ୟ ନେଇଛି। ଏହାକୁ ଭଲ ଭାବରେ ଆମେ ପାଣି ଦେଇ ଏହାକୁ 5ରୁ 10 ମିନିଟ୍ ଏହାକୁ ଭିଜେଇ ନେବା, ଯାହାଫଳରେ କି ଏହା ମସଲାରେ ବହୁତ ଟେଷ୍ଟ ଆଣିବ। ଏଠାରେ ମୁଁ 400 ଗ୍ରାମର ପୋଟଳ ନେଇଛି। ଏହାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଏହାକୁ ମୁଁ କାଟି ନେବି। ବେଶୀ ଚୋପା ଛଡ଼େଇବିନି, ଜଷ୍ଟ ମୁଁ ଉପରୁ ଅଳ୍ପ ଅଳ୍ପ ଚୋପା ଏହାକୁ ଛଡ଼େଇ ନେବି। ଏହିପରି ମୁଁ ଅଳ୍ପ ଅଳ୍ପ ଚୋପା ଛଡ଼େଇ ନେବି ଏବଂ ଏହାକୁ ମୋ ମନ ମୁତାବକ ମୁଁ ଏହାକୁ ସେପ୍ ଦେବି। ଆପଣ ଯେମିତି ଚାହିଁବେ ଆପଣ ମଧ୍ୟ ଏହାକୁ ସେପ୍ ଦେଇପାରିବେ। ଏହିପରି ମୁଁ ମୋର ସମସ୍ତ ପୋଟଳକୁ କାଟି ନେବି। ଏଠାରେ ମୁଁ ସମସ୍ତ ପୋଟଳକୁ ଏହିପରି କାଟି ନେଇଛି। ଏଠାରେ ମୁଁ ପାଣିରେ ଏହାକୁ ଭଲ ଭାବରେ ଧୋଇ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ଏହା ଉପରେ ଗୋଟେ କୋଟେସନ୍ ବନେଇ ନେଇଛି, ଯାହାକି ଆମର ଫ୍ରାଏ କଲାବେଳେ ଏହାକୁ ବହୁତ ସୁନ୍ଦର କଲର୍ ମଧ୍ୟ ଦେବ। ଏଠାରେ ମୁଁ ଛୋଟ କରି କାଟି ନେଇଛି ଗୋଟିଏ ପିଆଜ, ଗୋଟିଏ ରସୁଣ ଏବଂ ଅଳ୍ପ ଅଦା ନେଇଛି। ଏହାକୁ ମୁଁ ଭଲ ଭାବରେ ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଟମାଟୋ ମଧ୍ୟ ଏଠି ମୁଁ କାଟିକି ନେଇଛି। ଏଠାରେ ମୁଁ ଗୋଟିଏ କଡ଼େଇ ନେଇଛି। କଡ଼େଇ ହିଟ୍ ହେଇ ଆସିଲାଣି। ଏଥିରେ ମୁଁ 4 ଚାମଚ ଭଳି ସୋରିଷ ତେଲ ଦେଇଦେବି ଏବଂ ମୁଁ କାଟିଥିବା ସମସ୍ତ ପୋଟଳକୁ ଏଥିରେ ଆଡ଼୍ କରିନେବି ଏବଂ ଏହି ପୋଟଳକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଏହିପରି ଆମେ ଭଲ ଭାବରେ ପୋଟଳକୁ ଫ୍ରାଏ ହେବାକୁ ଦେବା, ଯେପରି ଏହା ପୁରା ଫ୍ରାଏ ହେଇଯାଏ। ମଝିରେ ମଝିରେ ଏହାକୁ ଆମେ ଏହିପରି ଘାଣ୍ଟି ନେବା ଏବଂ ଆମେ ଖଡ଼ିକା ସାହାଯ୍ୟରେ ଏହିପରି ଦବାଇ ଦେବା, ଯାହାଦ୍ୱାରା କି ଏଥିରେ ଥିବା ପାଣି ଅଂଶ ଶୀଘ୍ର ମରିଯିବ। ଏବେ ମୁଁ ଦେଖିପାରୁଛି ପୋଟଳ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ମୁଁ ଏହାକୁ ଅନ୍ୟ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠାରେ ସମସ୍ତ ପୋଟଳକୁ କାଢ଼ି ନେଇଛି। ଏବେ ମୁଁ ସେଇ କଡ଼ାଇରେ ଅଳ୍ପ ରିଫାଇନ୍ ତେଲ ନେଇଯାଇଛି। ଏଥିରେ ଶୁଖିଲା ମସଲାରେ ମୁଁ ଛୋଟ ଖଣ୍ଡେ ନେଇଯାଇଛି ଆମର ତେଜପତ୍ର ଏବଂ ଅଳ୍ପ କିଛି ଗୋଲମରିଚ, 2 4ଟି ଲବଙ୍ଗ ଏବଂ ଛୋଟ ଖଣ୍ଡେ ଡାଲଚିନି ନେଇ ଏହାକୁ ଭଲ ଭାବରେ ଭାଜି ନେଇଛି ଏବଂ 2ଟି ଶୁଖିଲା ଲଙ୍କା ମଧ୍ୟ ନେଇଯାଇଛି। ଏବେ ମୁଁ ଆଡ଼୍ କରିବି ନେଇଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେପରି ଏହାର କଞ୍ଚା ଅଂଶ ପଳେଇବ। ଏବେ ଏହାର କଞ୍ଚା ଅଂଶ ପଳେଇ ଯାଇଛି ଏବଂ ଏଥିରେ ମୁଁ ଆଡ଼୍ କରିନେବି ଆମର ଟମାଟୋ ପ୍ୟୁରି, ଯାହାକି ମୁଁ ନିଜ ବନେଇଛି। ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେଲା ପରେ ଆମେ ରଖିଥିବା ସମସ୍ତ ମସଲା, ଯାହାକି ମୁଁ 5ରୁ 10 ମିନିଟ୍ ଭିଜେଇ ନେଇଛି, ଏହାକୁ ମୁଁ ଏବେ ଆଡ଼୍ କରିନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଅଳ୍ପ ଏଥିରେ ଲୁଣ ଆଡ଼୍ କରିନେବି। ଯେହେତୁ ମୁଁ ସିଝା ଆଳୁ ଏବଂ ପୋଟଳରେ ଲୁଣ ନେଇଛି, ସେହି ପରିମାଣରେ ମୁଁ ଲୁଣ ଅଳ୍ପ ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଦେଖିପାରୁଛି ଏହା ଭଲ ଭାବରେ ଗୋଳେଇ ହେଇଯାଇଛି ଏବଂ ଏହାକୁ ମୁଁ ଢାଙ୍କୁଣୀ ସାହାଯ୍ୟରେ 3ରୁ 4 ମିନିଟ୍ ବନ୍ଦ କରିନେଇଛି। ଏବେ ମୁଁ ଦେଖିପାରୁଛି ମସଲା ଏବେ ଆମର ତେଲ ଛାଡ଼ିବାକୁ ଆରମ୍ଭ କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ସିଝା ଆଳୁ, ଯାହାକି ମୁଁ ସିଝେଇକି ଭଲ ଭାବରେ ଚୋପା ଛଡ଼େଇ ଏହାକୁ କାଟି ନେଇଛି। ଏବେ ମୁଁ ସିଝା ଆଳୁ ଆଡ଼୍ କରିନେଇଛି ଏବଂ ଏଥିରେ ଆଡ଼୍ କରିନେବି ଆମର ଫ୍ରାଏ କରିଥିବା ପୋଟଳକୁ। ଏହାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏହିପରି ଆମେ ଭଲ ଭାବରେ ମସଲା ସହିତ ଏହାକୁ ଗୋଳେଇ ନେବା, ଯେପରି ଆମର ପୋଟଳ ଆଳୁ ଭଲ ଭାବରେ ମସଲାରେ ଅବଜର୍ଭ ହେଇଯିବ। ଏହାପରେ ମୁଁ ଏହାକୁ ଢାଙ୍କୁଣୀ ସାହାଯ୍ୟରେ 3ରୁ 4 ମିନିଟ୍ ବନ୍ଦ କରିନେଇଛି। ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି। ମୁଁ ଦେଖିପାରୁଛି ମସଲା ସହିତ ଆମର ଆଳୁ ପୋଟଳ ଭଲ ଭାବରେ ଆମର କଷି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଆମେ ଭଲ ଭାବରେ ଏହାକୁ କିଛି ସମୟ ଗୋଳେଇ ନେବା ଏବଂ ପୁଣି ଏହାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ 4ରୁ 5 ମିନିଟ୍ ବନ୍ଦ କରିନେବା। ଏବେ ଆମେ ଏହାକୁ ଚେକ୍ କରିନେବା। ଏହା ମୁଁ ଦେଖିପାରୁଛି ଭଲ ଭାବରେ କଷି ହେଇଯାଇଛି ଏବଂ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଗରମ ମସଲା ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବି। ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଇଛି। ମୋର ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।